ତ୍ରିସ୍ତରୀୟ ନିର୍ବାଚନକୁ ଦୃଷ୍ଟିରେ ରଖି ରାୟଗଡ଼ା ଜିଲ୍ଲା ଅମ୍ବଦଳ ବିଜେପି ପକ୍ଷରୁ ଏକ କର୍ମୀ ସମ୍ମିଳନୀ ସହ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅମ୍ବଦଳ ବିଜେପି ମଣ୍ଡଳ ସଭାପତି ଭିକାରୀ ନାହାକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ରମେଶ ଚନ୍ଦ୍ର ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଜିର କର୍ମୀ ସମ୍ମିଳନୀ ତଥା ବନ୍ଧୁ ମିଳନର ଉଦ୍ଦେଶ୍ୟ ବିଷୟରେ ଆଲୋକପାତ କରିଥିଲେ। ସେହିପରି ସମ୍ମାନୀୟ ଅତିଥି ଭାବରେ ଯୁବମୋର୍ଚ୍ଚା ମଣ୍ଡଳ ସଭାପତି ପରମେଶ୍ୱର ରାଓ, ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ଲାଲା ମହାନ୍ତି, ଏସି ମୋର୍ଚ୍ଚା ମଣ୍ଡଳ ସଭାପତି ସୁରଜ ସୁନା, ବ୍ଲକ ଏକ୍ଜିକ୍ୟୁଟିଭ ମେମ୍ବର ପିଣ୍ଟୁ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ପଞ୍ଚାୟତ ନିର୍ବାଚନରେ ବିଜେପି କର୍ମୀମାନେ ଲୋକଙ୍କ ନିକଟତର ହେବା ସହ ନିର୍ବାଚନକୁ ଜିତିବା ପାଇଁ ବିଭିନ୍ନ ରଣକୌଶଳ ଅବଲମ୍ବନ କରିବାକୁ ହେବ ବୋଲି ମଣ୍ଡଳ ସଭାପତି ଭିକାରୀ ନାହାକ କର୍ମୀମାନଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଅମ୍ବା ଦଳର ଜୋନ୍ 9 ପଞ୍ଚାୟତର 350ରୁ ଉର୍ଦ୍ଧ୍ୱ କର୍ମୀମାନେ ଯୋଗ ଦେଇଥିଲେ।
ବେଳାରୁ ବିରୋଚି ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ ଓ ନ୍ୟୁଜ୍।